भाई ମୁଁ ଆଜି ଆସିଥିଲି ଗୋଟେ ବାହାଘରକୁ ମୋ ସାଙ୍ଗର ବାହାଘରକୁ ଦେଖନ୍ତୁ ଗୋଟେ ଅଙ୍କଲ କେମିତି ଜଣେ ମଉସା ଜଣେ ଦେଖନ୍ତୁ କିଛି ପଇସା ପାଇଁ ପେଟର ସେ କିଛି ଭୋକ ପାଇଁ କେମିତି ଅଭିନୟ କରୁଛନ୍ତି ରାତ୍ର ଗୋଟେ ହେଲାଣି ଶୀତରେ ମୋର ଗୋଟେ ସାଙ୍ଗର ବାହାଘର ହେଉଛି ରାତି ଗୋଟେ ହେଲାଣି କେହି ନାହାନ୍ତି ଭୋଜି ଭୋଜି ଖାଇକି ସେ ଲୋକ ପଳେଇଲେଣି କିନ୍ତୁ ସିଏ ସେମିତି ଏମିତି ହେଉଛନ୍ତି ରିସେପସନ୍ ବର୍ତ୍ତମାନ ଆରମ୍ଭ ହୋଇନି ଦେଖନ୍ତୁ ମାନେ ପେଟ ପାଇଁ ନାଟ ଯେଉଁ ଶାସ୍ତ୍ରରେ ଯେଉଁଟା ଲେଖା ହେଇନି କି ଯେଉଁ ଢେଗଟା କହିଛନ୍ତି ପେଟ ପାଇଁ ନାଟ ସେଇଟା ପୁରା ଏଇଠି କ୍ଲିଅରଲି ଜଣାପଡ଼ୁଛି କି ପେଟ ପାଇଁ ନାଟଟା କ'ଣ ନିଜ ବାପା ମାଆଙ୍କୁ କେବେ ବି ଅଣଦେଖା କରନ୍ତୁନି ଭାଇ ତାଙ୍କ ପରିଶ୍ରମକୁ କେବେ ବି ଅଣଦେଖା କରନ୍ତୁ ନାହିଁ ସବୁବେଳେ ନିଜ ବାପା ମାଆର ସାଥ ଦିଅନ୍ତୁ ବାପା ମାଆ ଯେଉଁ କଷ୍ଟ କରିକି ଦୁଇ ମୁଠା ଆମ ପାଟିରେ ଦେଉଛନ୍ତି ନା ସେଇଟା ତା ମୂଲ୍ୟ ବହୁତ ଭାଇ ବହୁତ ମାନେ ବହୁତ କେବେ ବି ସେ ମୂଲ୍ୟ ଗଣି ହେବ ନାହିଁ କେବେ ବି ସେ ଋଣ ସୁଝି ହେବ ନାହିଁ ଦେଖନ୍ତୁ ଶୀତ ହେଉଛି ଶୀତରେ କେତେ କୁହୁଡ଼ି ପଡ଼ିଛି ଦେହରେ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ମୁହଁରେ କିଛି ରଙ୍ଗ ବୋଳିକି ମଉସା ଜଣ କେମିତି ହେଉଛନ୍ତି କାହା ପାଇଁ ସେଇ ଫ୍ୟାମିଲି ପାଇଁ ନିଜ ପୁଅ ପାଇଁ ନିଜ ଝିଅ ପାଇଁ ନିଜ ପରିବାର ପାଇଁ ନିଜ ସ୍ତ୍ରୀ ପାଇଁ ସେଇ ଫ୍ୟାମିଲି ପାଇଁ ଭାଇ ସେଇ ପରିବାର ପାଇଁ ନିଜ ପରିବାରକୁ ଖୁସି ଦେଖିବା ପାଇଁ ରାତ୍ର କାଳରେ ସେ ଅଭିନୟ କରୁଛନ୍ତି ଗୋଟେ ପ୍ୟାଣ୍ଟ ପିନ୍ଧିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୀତରେ ଏପଟ ସେପଟ ହେଉଛନ୍ତି ପିଠି କୁଣ୍ଡେଇ ଯାଉଛନ୍ତି ପିଠି ଟିକେ କୁଣ୍ଡେଇ ଯାଉଛି ନିଜେ ଟିକେ ପିଠି କୁଣ୍ଡେଇ ପଡ଼ୁଛନ୍ତି ତାପରେ ପୁଣି ଯେଉଁଟା ସେଇଟା କିଛି ପଇସା ପାଇଁ ପେଟର ସେ କିଛି ଭୋକ ପାଇଁ କ'ଣ କରିବା ଭାଇ ସବୁବେଳେ ନିଜ ବାପା ମାଆଙ୍କ ସମ୍ମାନ କରନ୍ତୁ ତାଙ୍କ ପରିଶ୍ରମକୁ କେବେ ବି ବୃଥା କରନ୍ତୁ ନାହିଁ ତାଙ୍କ ପରିଶ୍ରମକୁ ବୁଝନ୍ତୁ ସବୁବେଳେ ନିଜ ବାପା ମାଆଙ୍କ ସାଥ ଦିଅନ୍ତୁ ଏତିକି କହିବି ଆଉ କିଛି ନାହିଁ ସବୁବେଳେ ନିଜ ବାପା ମାଆଙ୍କ ସାଥ ଦିଅନ୍ତୁ ବାସ୍।